हाय गाइस, जय जगन्नाथ। वेलकम टू माय फास्ट न्यू ब्लॉग। आम ए बाहर आठगड़ गुड़पड़ा गाँ, जहाँकि मो मामू घर गाँ। चलतु बुली जावा आसतु। मामू घर यात्रा किसी पैसा दरकार थिला, तेणु आम एटीएम को आसलु पैसा उठे जावा। पैसा उठे सारा पर आम चलू मामू घर अभिमुखे। चलतु जावा। देखिए मामू घर जाए मो भाई के सुंदर देखा, बारंबार मुझे देखुची। देखु मामू घर को जीवा बाटर आम देखिलु जे बिंदाणीमा छकरे गो मांस बोझे ट्रक लोक मैंने ओल्टे तापर लोक मानू पचारा पर देखिलु सेपट रास्ता बंद अच्छी। केमती कौन करूँ जापारूँ, टी अपेक्षा कलु। किछि समय अपेक्षा करिवा परे आमे बिंदाणीमार गाँ भीतर रास्ता दे पुणी मामू घर अभिमुखे अग्रसर हेलु। किछि बाट गला परे आम गाड़ी रे पेट्रोल भी पकेबार थिला, तेणु आमे 5 गाँ पेट्रोल पंप रे गाड़ी रे तेल पकेलु। भाई भलसे तेल पकेले, तापर आमे मामू घर अभिमुखे पुणी बाहरी गलु। जेनापदा रास्ता दे गला बेले आमे माँ तारिणी को मंदिर देखलु। तापरे माँ को सेठारे प्रणाम जणैलु। तापरे पुणी आमे आगु बढ़ी जाइलु मामू घर अभिमुखे। एमती किसी गोटे गला परे आमे मामू घर गाँ पाखापाखि हो गलु। मामू घर गाँव रो ब्रिज एबे आमे क्रॉस करूछु। तापर मामू घर गाँ पड़िबो, आमे सेठे जाइके पहुँच। फाइनाली आमे एबे मामू घर पाखरे पहुँच गलु। एबे मामू घर ठी गाड़ी बुलेइकी घर सामने गाड़ी की रखू भीतर को आम जीव। एवं आम भीतर पहुँची जाइए। ये मो भौणी पुपुली आ पछरे मो भाई। आम घर भीतर को जीवु। प्रत्येक माँ रामचंडी झाम यात्रा अच्छी, आसत देखी। एबे आमे बाइक धरी बाहर पड़िलु माँ रामचंडी को यात्रा पड़िया को। चलतु यात्रा पड़िया को जीवा। कहती माँ रामचंडी प्रत्येक देवी देखते कि अपूर्व दृश्य मन भर जाए। जय माँ रामचंडी। एबे माँ ग्राम भ्रमण करी समस्त घर भोग ग्रहण करने को आसी। चलो देखिए।
ସମସ୍ତ ଲୋକ ଏ ଯାତ୍ରାରେ ଯୋଗ ଦେଇଛନ୍ତି, ଦେଖିଲେ ଖୁସି ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା ମା କେମିତି ଗ୍ରାମ ଭ୍ରମଣ କରୁଛନ୍ତି। ମା ଗ୍ରାମ ଭ୍ରମଣ କରିସାରି ଏବେ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଚାଲନ୍ତୁ ଯିବା। ଗ୍ରାମ ଭ୍ରମଣ ପରେ ଏବେ ମା ମନ୍ଦିରକୁ ଆସିଗଲେ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଇଛି। ଏବେ କାଳିଶୀ ଆଉ ଯେଉଁମାନେ ଆମର ସବୁ ସେଠାରେ ମାନସିକ କରିଥିଲେ ରଡ଼ ନିଆଁରେ ଚାଲିବା ପାଇଁ, ସେମାନେ ବି ପ୍ରସ୍ତୁତ ହୋଇଗଲେଣି ନିଆଁରେ ଚାଲିବା ପାଇଁ। ଠାକୁରଙ୍କ ଆଦେଶ ହେଲା ପରେ ସମସ୍ତେ ନିଆଁରେ ଚାଲିବେ। ଦେଖନ୍ତୁ ଦେଖନ୍ତୁ ଏବେ ଜଣେ ଭକ୍ତ ନିଆଁରେ ଚାଲିବା ଆରମ୍ଭ କଲେ। ଆଉ ଜଣେ ମଧ୍ୟ ଚାଲିକି ଆସୁଛନ୍ତି। ମା ରାମଚନ୍ଦ୍ରଙ୍କର ଅପୂର୍ବ ଲୀଳା ଦେଖିବା ପାଇଁ ଏଠାରେ ବହୁତ ଲୋକ ଉପସ୍ଥିତ ହୋଇଛନ୍ତି। ଦେଖନ୍ତୁ ଆଜ୍ଞା, ଛାତ ଉପରେ ବି ବହୁତ ଲୋକ ଅଛନ୍ତି। ଏବେ ଆଉ ଜଣେ ଭାଇ ମଧ୍ୟ ଚାଲିକି ଆସିଲେ ନିଆଁରେ। ଏବେ କାଳିଶୀ ଆଉ ଜଣଙ୍କୁ ମଧ୍ୟ ଆଦେଶ ଦେଇଛନ୍ତି ଚାଲିବା ପାଇଁ। ସିଏ ବି ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଜଣେ ଭାଇ ମଧ୍ୟ ସେପଟ ସାଇଡ଼ରେ ଚାଲିକି ଆସିଲେ ନିଆଁରେ। ଏବେ କାଳିଶୀ ମଧ୍ୟ ନିଆଁରେ ଚାଲିକି ଆସିଲେଣି। ଦେଖନ୍ତୁ ଆଜ୍ଞା, କାଳିଶୀ ଆସିକି ଚାଲିଲେ ନିଆଁରେ। ପୁଣି ମଧ୍ୟ ଏବେ ଚାଲିକି ସେପଟକୁ ମଧ୍ୟ ଯିବେ। ଦେଖନ୍ତୁ ସେପଟକୁ ମଧ୍ୟ ଚାଲିକି ଗଲେ। ଦେଖନ୍ତୁ ଆଜ୍ଞା, ମାଙ୍କର ଯାତ୍ରାରେ କେତେ ଲୋକ ହୋଇଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ମୁଁ ଦେଖନ୍ତୁ ଆଜ୍ଞା କେତେ ଲୋକ ହୋଇଛନ୍ତି, ବହୁତ ଲୋକ ହୋଇଛନ୍ତି। ମାଙ୍କୁ ବହୁତ ମାନନ୍ତି, କାହିଁକିନା ମା ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ ଆଜ୍ଞା ବହୁତ ନିଆଁରେ ଚାଲି ସାରିବା ପରେ ଭକ୍ତମାନେ ଏବେ ଆସିକି ମାଙ୍କ ଶରଣଗତ ହେଲେ। ଦେଖନ୍ତୁ ସମସ୍ତେ ମାଙ୍କ ପାଖରେ ଦଣ୍ଡାୟମାନ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ପାଖରେ ସମସ୍ତେ ବିଞ୍ଚଣା ବୁଲାଉଛନ୍ତି। ଯାତ୍ରାରେ ଗୋଟେ ସାନ ଭାଇ ଦେଖାହେଲେ, ତାଙ୍କ ନାଁ ଚିଙ୍କୁ। ଦେଖନ୍ତୁ ଏଠି ଆମ ଚିଙ୍କୁ। ତାପରେ ଆମ ଜ୍ୱାଇଁ ବି ସେପଟେ ଅଛନ୍ତି। ଜ୍ୱାଇଁଙ୍କୁ ବି ଚିଙ୍କୁ ଡାକିଲେ। ଜ୍ୱାଇଁ ଆମର ଆସିଲେ ଆମ ଜ୍ୱାଇଁଙ୍କୁ ନମସ୍କାର କରୁଛନ୍ତି। ଏବେ ଆମେ ଭଉଣୀର ମୋର
ଯାତ୍ରା ଶେଷ ହେଲା ପରେ ଘରକୁ ଚାଲିଲୁ। ଇଏ ହେଲେ ତାଙ୍କ ବଡ଼ ଭଉଣୀ ନମି। ଆମେ ସମସ୍ତେ ଘରକୁ ଚାଲିଲୁ। ସନ୍ଧ୍ୟା ସମୟରେ ମାମୁଁ ଘର ଗାଁରେ ଆମର ପ୍ରସେସନ୍ ଆରମ୍ଭ ହୋଇଗଲା। ଏତେ ସୁନ୍ଦର ପ୍ରସେସନ୍, ଦୁଇଟା ଗରିଲା, ତା ସେଥିରେ ଆମର ନୃସିଂହ ଅବତାର, ଆଉ ତା ପଛପଟେ ଅଛନ୍ତି ପାଣ୍ଡା, ଆଉ ବହୁତ ଲୋକ ପ୍ରସେସନରେ ବହୁତ ମସ୍ତି କରୁଛନ୍ତି। ଦେଖନ୍ତୁ, ଚାଲ ଦେଖିବା। ଦେଖନ୍ତୁ ଆଜ୍ଞା, ପାଣ୍ଡା ମାନେ ବି କେମିତି ଡ୍ୟାନ୍ସ କରୁଛନ୍ତି, କେମିତି ଚାଲୁଛନ୍ତି। ଦେଖନ୍ତୁ, କେତେ ଖୁସି ଲାଗୁଛି ଦେଖିବାକୁ। ଦେଖନ୍ତୁ, ପିଲାମାନେ ବଗକୁ ଡ୍ୟାନ୍ସ କରୁଛନ୍ତି। ସେପଟେ ରାଜାରାଣୀ ବି ନାଚୁଛନ୍ତି। ଦେଖନ୍ତୁ, ପ୍ରାୟମାନେ ବହୁତ ଜୋସ୍ରେ ଅଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଆମେ ବି ବହୁତ ମଜାମସ୍ତି କରୁଛୁ ଯେ ତାଙ୍କର ମାନେ ଆମର ପ୍ରସେସନ୍ ଦେଖି ବହୁତ ଖୁସି ବି ଲାଗୁଛି। ଚାଲିଛି ଆଜ୍ଞା, ଏଇ ଜିନିଷ ଗୁଡ଼ା ଆଜିକାଲି ଲୋପ ହେଇଗଲାଣି। ଯେ କେତେ ଖୁସି ବାସି, କେତେ ମଜାମସ୍ତି ପ୍ରସେସନ୍ ହୁଏ। ଆଜିକାଲି ତ ଡିଜେ ହେଇଗଲାଣି, କିନ୍ତୁ ଏ ପରମ୍ପରାକୁ ଏ ଗାଁ ଲୋକ ବଜାୟ ରଖିଛନ୍ତି। ବହୁତ ଖୁସି ବି ଲାଗୁଛି। ପୁରୁଣା ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି ଲୋକମାନେ। ଦେଖନ୍ତୁ, ସେ ଗାଡ଼ି ପଛପଟେ 3ଟା ଷଣ୍ଢ ବି ନାଚ ପ୍ରସେସନ୍ ହେଉଛି। ଗୋଟେ ହେଲା ଧଳା ଷଣ୍ଢ, ଆଉ 2ଟା କଳା ଷଣ୍ଢ। ସିଏ ବି ଗାଁର ପରମ୍ପରାକୁ ଜାବୁଡ଼ି ରଖିଛନ୍ତି। ଷଣ୍ଢ ନାଚ ଆଜିକାଲି ଆଜ୍ଞା ହଜିଗଲାଣି। ଆଜିକାଲି ଡିଜେ ହେଇଗଲାଣି, ଲୋକ ଏ ଜିନିଷକୁ ପୁରାପୁରି ଭୁଲିଗଲେଣି ଲୋକ। ଆଉ ଏମାନେ ସଂସ୍କୃତିକୁ ଆପଣେଇକି ନିଜର କରିକି ରଖିଛନ୍ତି। ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି। ବେଶୀ କିଛି କହିବିନି ଆଜ୍ଞା, ମୁଁ ବି ପ୍ରସେସନ୍ ଦେଖୁଛି, ଆପଣ ବି ଦେଖନ୍ତୁ, ଖୁସି ଲାଗୁଛି, ଉପଭୋଗ କରନ୍ତୁ ଆଜ୍ଞା। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଷଣ୍ଢ ନୃତ୍ୟ କରୁଛନ୍ତି। ମଝିରେ ବି ନିଆଁ ଜଳୁଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରସେସନ୍ ସରିଲା ପରେ ଆମେ ଏବେ ଘରକୁ ଆସୁଛୁ। ଚାଲନ୍ତୁ ଯିବା।